ସବୁ ଜିନିଷ ଘରେ ପହଞ୍ଚିଲା ପରେ ପ୍ରଥମ କାମ ୟାକୁ ସବୁ ଗାଡ଼ିରୁ ପ୍ରପରଲି ଅନଲୋଡ଼ କରିବି। ତାପରେ ଗୋଟେ ଗୋଟେ କରି ଆଣି ଭିତରେ ସାଇଜ୍ କରି ରଖିବି। ଆଜି ମୁଁ ଗୋଟେ ରେସିପି ସୁଟ୍ କରିଛି ଯେଉଁଟା ହେଉଛି ଆଳୁ ଆଉ କଞ୍ଚା କଦଳୀର ବେସର ରେସିପି, ଯେଉଁଥିରେ ଆଳୁ ଆଉ କଞ୍ଚା କଦଳୀକୁ ଲମ୍ବା ଲମ୍ବା କରି କାଟି ହଳଦୀ ଆଉ ଲୁଣ ପାଣିରେ ଟିକେ ସମୟ ସିଝେଇ ସୋରିଷର ଯେଉଁ ଆମର ନର୍ମାଲ ବାଟଣ ଘରେ ତିଆରି କରନ୍ତି ତାକୁ ଦେଇ ଟିକେ ବାମ୍ଫ ଦେବା। ତାପରେ ତାୱାରେ ତେଲ ଦେଇ ୟାକୁ ମୁଁ ତାୱା ଫ୍ରାଏ କରିବି। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍। ବହୁତ ସହଜ ଆଉ କୌଣସି ଟ୍ରିକ୍ ଫଲୋ କରିବାକୁ ପଡ଼ିବନି, ବହୁତ ଜଲ୍ଦି ବି ତିଆରି ହେଇଯିବ ଆଉ ସ୍ୱାସ୍ଥ୍ୟପ୍ରଦ। ଆଜି ଲଞ୍ଚରେ ଥିଲା ଭାତ, ଆଳୁ କଦଳୀ ଭଜା, ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭଜା, ଡାଲମା ଆଉ ପାମ୍ପଡ଼। ମୁଁ ଏତେ ସବୁ ଜିନିଷ କାହିଁ ବନେଇଛି, କାହିଁକି ନା ଆଜି ମୋ ଛୋଟ ଦାଦା ଘରକୁ ଆସିଛନ୍ତି, ତ ତାଙ୍କ ଚକ୍କରେ ମୁଁ ଟିକେ ବନେଇ ଦେଇଛି। ତ ଏଇଟା ହେଉଛି ମୋର ଲଞ୍ଚ। ତ ଚାଲନ୍ତୁ ଦେଖା ହେବ ନୂଆ ମିନି ବ୍ଲଗରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।